ଗତ 25 ତାରିଖ ମଧ୍ୟରାତ୍ରିରେ ଏକ ଲୋଭର୍ଷକାରୀ ଘଟଣା ଘଟିବାର 15 ଦିନରୁ ଅଧିକ ଦିନ ହେବା ସତ୍ତ୍ୱେ ଗୋପ ପୋଲିସ ଆସାମୀକୁ ଧରିବାରେ ଅସମର୍ଥ କାହିଁକି। ଗୋପ ଥାନା ଦ୍ୱାରା ରୁଜୁ ହୋଇଥିବା କେସ୍ ନମ୍ବରଗୁଡ଼ିକ ହେଲା 198/25/4/2023। IPC ଦଫାଗୁଡ଼ିକ ହେଲା 341/363/364/323/507/506/34 ଯୁକ୍ତ କେସ୍ IO ହେଲେ SI ଭାସ୍କର ମାଣିଆ ହୋଇଥିଲେ ସଦା ଆସାମୀମାନେ ଏବେ ମୁକ୍ତ ଆକାଶର ଭୟଙ୍କ ପରି ବୁଲୁଛନ୍ତି। ସ୍ମରଣ ଥାଉ କି ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ କୁଆଁପଡ଼ ପଞ୍ଚାୟତର ଅରୁଆଳି ଗ୍ରାମରେ ଏକ ଅପହରଣ ଓ ମରଣାତ୍ମକ ଆକ୍ରମଣ ହୋଇଥିଲା। ଦେବେନ କୁମାର ଦାସଙ୍କ ପୁତ୍ର ପ୍ରଦୀପ କୁମାର ଦାସ ବୟସ 21 ତାଙ୍କ ଗ୍ରାମ ନିକଟସ୍ଥ ଗ୍ରାମ ଶଙ୍ଖତିରା ଗ୍ରାମର ସଂକ୍ରମ ପରିଡ଼ା ନାମକ ଯୁବକ ଓ ତାର 6 ଜଣ ସହଯୋଗୀଙ୍କ ଦ୍ୱାରା ପ୍ରଦୀପ୍ତ କୁମାର ଦାସଙ୍କୁ ତା ଦୋକାନ ଭିତରୁ ମରଣାସ୍ତ୍ର ଦ୍ୱାରା ଭୟଭୀତ କରି ବଳପୂର୍ବକ ଜବରଦସ୍ତ ଏକ ଗାଡ଼ିରେ ଭିତରେ ଉଠାଇ ନେଇଥିଲେ। ନେବା ବାଟରେ ଗାଡ଼ି ଭିତରେ ଦୁର୍ବୃତ୍ତ ମାନେ ଅତି ନିର୍ମମ ଭାବେ ତାକୁ ଆକ୍ରମଣ କରିଥିଲେ, କିନ୍ତୁ ସୌଭାଗ୍ୟବଶତଃ ପ୍ରଦୀପ ଗାଡ଼ି ଭିତରେ ମୂର୍ଚ୍ଛ ହୋଇଯିବାରୁ ଦୁର୍ବୃତ୍ତମାନେ ଭାବିଲେ ଯେ ତାର ମୃତ୍ୟୁ ହୋଇଯାଇଛି, ଏଣୁ ତାକୁ ଧଉଳି ନିକଟରେ ଥିବା ଏକ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଏ ସମ୍ପର୍କରେ ସମସ୍ତ ଗଣମାଧ୍ୟମ ମୁଖ୍ୟ ଖବର ଭାବେ ପ୍ରକାଶିତ ହୋଇଥିବା ସତ୍ତ୍ୱେ ଗୋପ ପୋଲିସ ଆସାମୀମାନଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିପାରିଲା ନାହିଁ। ଏ ସମ୍ପର୍କରେ ଘର ଲୋକ ଗୋପ ଥାନାକୁ ବାରମ୍ବାର ଯିବାରୁ IO ଭାସ୍କର ମାଣିଆ ନାମକ ପୋଲିସ ଅଧିକାରୀ, ମୋର କ'ଣ ଆଉ କିଛି କାର୍ଯ୍ୟ ନାହିଁ ନା କ'ଣ, ଯଦି କହୁଛ ତୁମେ ଯେ ଆସାମୀକୁ ଦେଖ କେଉଁଠି ଅଛି, ଆମକୁ କହିଲେ ଆମେ ଆସାମୀମାନଙ୍କୁ ଆଡ଼ ଧରିବୁ। ଏଭଳି ଅଜବ ଯୁକ୍ତି ଶୁଣି ଘର ଲୋକେ ନିରାଶ ହୋଇ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ମାନସିକତା ଭାରସାମ୍ୟ ହରାଉଛନ୍ତି। ଏଭଳି ବିଭତ୍ସ ଘଟଣାରେ ସମ୍ପୃକ୍ତ ଥିବା ଆସାମୀକୁ ଧରିବାରେ ବିଫଳତା ଯୋଗୁଁ ଉକ୍ତ ଅଞ୍ଚଳରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି, ଏଣୁ ଏହି ଘଟଣା ପ୍ରତି ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ ଓ ଜିଲ୍ଲାପାଳ ପୁରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପୁରୀରୁ ରମେଶ ଦାହଙ୍କ ରିପୋର୍ଟ, ସଂଘର୍ଷ ଟିଭି।